ବସିଥିଲା ସେଇ ନନ୍ଦର ବେଟାଟା ସୁଲଳିତା ସଖିଲ ତୋ ଘରେ ବସିଛି ସତେ ହଁ ସେଇ ଲଳିତା ସଖି ଘରେ ହେଲା ବଣୀ ଚରା ସେ କଳରା ଗର ସେ କରିଦେଲା ସଖୀ ଆଲୋ ଏତେ ଅନ୍ତର ଆଉ କଣ ତ ଲାଗିଲ ସେଟା ଭାଙ୍ଗି ଦେଲା ମୋର
କହିଲା ଜାଣିଛୁ କଣ କହିଲା? ଜାଣିନୁ ନା ଆଲୋ ଯଶୋଦା ରାଣୀ କହୁଛି ପୁଣି ଆହାରେ ମୋର କଲେଇଟା ଯଶୋଦା ରାଣୀ କହୁଛି आइए बोझे बोझे रहेंगे ଅନ୍ତର କରିବ ବୋଲି ଜଗା ମୁଁ ଜାଣିନଥିଲି ସତେ